ମୋ ନାଁ ହେଲା ନିରଞ୍ଜନ ବାରିକ। ଆଜି 10:30 ସମୟରେ ମୋ ପୁଅ ମାନେ ଆମର ଯେଉଁ ମଣ୍ଡିରେ ଧାନ ଦିଆ ହେଇଥିଲା ସେ ମଣ୍ଡିରେ ଧାନ ଶାଗ ସକାଳ ଆଣିକି 3-4 ଗାଡ଼ି ରଖିଦେଇଗଲ। ଗଲାପରେ ଘରୁ ଖାଇକରି 10:30 ବେଳେ ଆସୁଥିଲା ସେ ମଣ୍ଡି ପାଖକୁ। ସେ ଆମ ଗାଁଟା ପାଖାପାଖି ଲମ୍ବ ହେଉଛି 1.5 କିଲୋମିଟର ଖଣ୍ଡେ। ସେ ମଝି ଭାଗରେ ସେ ପହଞ୍ଚିଛି। ସେ ପୂର୍ବରୁ ଏ ଯେଉଁ ଯିବା ଆସିବା କରୁଛୁ ସେମାନେ ତାକୁ ମଧ୍ୟ ଲକ୍ଷ୍ୟ କରିଛନ୍ତି। କ'ଣ କୃଷ୍ଣଚନ୍ଦ୍ର ବେହେରା ସେ ଜଣେ ବିଜେଡ଼ି ଦଳର ଜଣେ କର୍ମୀ ମାରିଲେ, କାରଣ ହେଉଛି ଲଗାତାର ଭାବରେ ମୁଁ ସେ ପଞ୍ଚାୟତ ଗଠନ ପାଖରୁ ଗୋଟେ ଥର ବାଦ ଦେଲା ପରେ ସବୁ ସମୟରେ ଆମେ ନିର୍ବାଚନରେ ମୁଁ ଜିତୁଛି ଏବଂ ମୋ ସ୍ତ୍ରୀ ଗଲା ଥର ଥିଲା, ଏଥର ବି ଆମେ ରହିଲୁ। ତାଙ୍କର ଅସହ୍ୟ ତାଙ୍କ ଦଳ ତରଫରୁ ଗୋଟେ ନିଷ୍ପତ୍ତି ହେଉଥିଲା ଏଠି ହଟାଅ, ଆଉ ସେମାନେ ସମସ୍ତ ପଇସା ବଳ କଳ ଖର୍ଚ୍ଚ କରିକିରି ମଧ୍ୟ ଜିତିପାରିଲେ ନାହିଁ। ଏଇଟା ହେଲା ତାଙ୍କ ଭିତରେ ଷଡ଼ଯନ୍ତ୍ର ମୁଖ୍ୟ କାରଣ। ଆଉ ସେମାନେ ହେଉଛି ବିଭିନ୍ନ ସମୟରେ, ମୁଁ ଜଣେ କମ୍ୟୁନିଷ୍ଟ ଲୋକ, ସେମାନେ ଆଣ୍ଟି ସୋସିଆଲ କାମ କରନ୍ତି, ହନୁମାନ ପଇସା ତମ୍ବା ଏଇ ଯେଉଁ ତମ୍ବା ପଇସା ହନୁମାନ ବେପାର କରନ୍ତି, ଦାତିଦାନ୍ତ ବେପାର କରନ୍ତି। ଆମେ ବେଳେବେଳେ ତାଙ୍କୁ ସଭାରେ ସମାଲୋଚନା କରୁ ଏବଂ ତାଙ୍କୁ ମଧ୍ୟ ଆମେ ଘୃଣା କରୁ। ଏଇଟା ତାଙ୍କ ଭିତରେ ଈର୍ଷା, ହଁ ସେଇଟାକୁ ସେମାନେ ନେତାମାନେ ତାକୁ ବ୍ୟବହାର କରିଲେ ଏଇ ଗୁଣ୍ଡାମାନଙ୍କୁ। ଆମେ ଲେଖିକି ଏତଳା ଦେଇଛୁ ନୀଳଗିରି ଥାନାରେ, ଆଇଏସ୍ କହିଲେ ହଁ କେସ୍ କରିଛନ୍ତି ବୋଲି କହିଲେ। ତାପରେ ତ ଆମେ ମୁଖ୍ୟତଃ ଦେଖିଲୁ ପିଲାଟି ତ ଦୁଇଟା ତାଙ୍କ ଗୋଡ଼ ଭାଙ୍ଗି ଦେଇଛନ୍ତି, ତାର ହାତ ଗୋଡ଼ ଭାଙ୍ଗି ଯାଇଛି, ପୁଲା ସିରିୟସ୍ ଥିଲା, ଆମେ ଏଇଟାକୁ ଗୁରୁତ୍ୱ ଦେଲୁ। ତେଣୁ ତାଙ୍କର ଆକ୍ସନ୍ ପୋଲିସ ନେଇ ନାହିଁ, ଏଇ ହେଉଛି କଥା। ଆଉ କେମିତି ସରକାରୀ ହେଇ ଦଳ ତାଙ୍କର, ତେଣୁ ତାଙ୍କ ଦଳ ବାଉଛ ହାତରେ ସେ ରହୁଛନ୍ତି, ଗୁଣ୍ଡାମି କରିବା ତାଙ୍କର ଅଭ୍ୟାସ। ଖାଲି ଗୋଟେ କଥା ନୁହେଁ, ଲଗାତାର ଭାବରେ ନିର୍ବାଚନ ପାଖରୁ ସେ 7-8 ଜଣ ପିଟିଲେଣି ଏବଂ 7-8 ଗୋଟେ ଦୋକାନ ଫଳ ଦୋକାନ ଭାଙ୍ଗିଦେଲେ, ଗୋଟେ ସ୍ତ୍ରୀ ଲୋକର ସାଇକେଲ ଛଡ଼େଇ ନେଲେ, ସବୁ ପୋଲିସ ନିରବ ଦ୍ରଷ୍ଟା, ଉପରୁ ଟେଲିଫୋନ୍ ଗଲେ ଛାଡ଼ି ଦିଅନ୍ତି। ତେଣୁ ଏଇଟା ହେଉଛି ତାଙ୍କର ସାହସ ବଢ଼ିଗଲା ଆଉ ଶେଷରେ ମୋ ପୁଅଟିକୁ ସେମାନେ, ଏବଂ ଏ ପୁଅ ତ ରାଜନୀତି ସହିତ ସମ୍ପର୍କ ନାହିଁ, ମୋତେ ମାରିଦେଇଥିଲେ ମୋର କିଛି ଅସୁବିଧା ନଥିଲା। ପୁଅଟା ନିରୀହ ପିଲା, ତା'ର ବାହାରେ ସେ ଚାକିରି କରୁଥିଲା କମ୍ପାନୀରେ, ଏବେ ଆସିକି ରହିଛି କରୋନା ପାଖରୁ।